ଓଡ଼ିଆ ଭାଷା ସ୍ୱାଭିମାନ ଓ ଅସ୍ମିତାର ସୁରକ୍ଷା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। ଓଡ଼ିଆ ଲୋକ ହିଁ ହେବା କଥା ଓଡ଼ିଶାର ନେତା। ଭିଡିଓରେ ମୁଖ୍ୟମନ୍ତ୍ରୀ ରିମୋଟ କଣ୍ଟ୍ରୋଲ ଚଳାଉଛନ୍ତି ଗୁମାସ୍ତା। ଦୁର୍ନୀତି ଓ ଭ୍ରଷ୍ଟାଚାରରେ ବୁଡ଼ିଥିବା ସରକାର ଚେର ବଦଳି ଦରକାର। ସ୍ୱାଭିମାନୀ ନା କ୍ରୀତଦାସକୁ ଗ୍ରହଣ କରିବେ ଜବାବ ଦେଲେ ଆଠମଲ୍ଲିକର ଜନତା। ଅନୁଗୁଳ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅଧୀନ ଅନ୍ତୁଳିଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜୋରଦାର ପ୍ରଚାର। ବିଶାଳ ଜନସଭାକୁ ସମ୍ବୋଧନ କରି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି ରାଜ୍ୟରେ ଏବେ ଚାଲିଛି ରିମୋଟ କଣ୍ଟ୍ରୋଲ ସରକାର। ମୁଖ୍ୟମନ୍ତ୍ରୀ ଭିଡ଼ିଓରେ ଗୁମାସ୍ତା ହାତରେ ରହିଛି ରିମୋଟ କଣ୍ଟ୍ରୋଲ, ଯାହା ଓଡ଼ିଆ ଅସ୍ମିତା ଉପରେ ବଡ଼ ପ୍ରଶ୍ନଚିହ୍ନ। ଧର୍ମେନ୍ଦ୍ର କହିଛନ୍ତି ଓଡ଼ିଆ ଲୋକ ହିଁ ହେବା ଦରକାର ଓଡ଼ିଶାର ନେତା। ଏବେ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରରେ ବୁଡ଼ିଥିବା ସରକାରର ଚେର ବଦଳି କରିବାର ସମୟ ଆସିଛି। ଏଠିକାର ମୁଖ୍ୟମନ୍ତ୍ରୀ ଟିଭିରେ ଆସନ୍ତି ଭିଡିଓ ମୁଖ୍ୟମନ୍ତ୍ରୀ, ଏଠିକାର ମୁଖ୍ୟମନ୍ତ୍ରୀ ଭିଡିଓ ମୁଖ୍ୟମନ୍ତ୍ରୀ, ରିମୋଟ କା ହାତରେ ଅଛି? ଆମ ରାଜ୍ୟର ଶାସନ ଦାୟିତ୍ୱ ଆମ ଓଡ଼ିଆଙ୍କ ହାତରେ ରଖିବା ନା ଗୁମାସ୍ତାକୁ ଦେବା? ଓଡ଼ିଆ ନା ଗୁମାସ୍ତା? ମୋଦୀ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାରେ ଭ୍ରଷ୍ଟ ଦୁର୍ନୀତିଗ୍ରସ୍ତ ସରକାର, ଅପାରଗ ସରକାର, ସମ୍ବେଦନହୀନ ସରକାରକୁ ଚେର ବଦଳି କରିବା। ମାଡ଼ି ଚାଲିଛି ବିଜେପି ଓ ଏନ୍ଡିଏର ବିଜୟ ରଥ। ଧର୍ମେନ୍ଦ୍ର କହିଛନ୍ତି ପୁଣି ରେକର୍ଡ ବିଜୟ ସହ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଓଡ଼ିଶାରେ ପାନୀୟ ଜଳ ସମସ୍ୟା ନେଇ ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟକୁ 18 ଲକ୍ଷ କୋଟି ଟଙ୍କା ଦେଇଛନ୍ତି ମୋଦି ସରକାର। ଏଥିରୁ କେବଳ ପିଇବା ପାଣି ପାଇଁ ମିଳିଛି 10,207 କୋଟି, କିନ୍ତୁ ପାନୀୟ ଜଳ ମୁନ୍ଦ ଆୟ ପାଇଁ ଢଳ ବିକଳ ଓଡ଼ିଶାବାସୀ। ସ୍ୱାସ୍ଥ୍ୟ, ଶିକ୍ଷା, ଦାଦନ ସମସ୍ୟା ନେଇ ଧର୍ମେନ୍ଦ୍ର କରିଛନ୍ତି ଘନ ଘନ ଆକ୍ରମଣ। କହିଛନ୍ତି 24 ବର୍ଷର ସରକାର ବଦଳିଲେ ହିଁ ବଦଳିବ ଓଡ଼ିଶାର ସ୍ଥିତି। ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାରେ କେହି ଅଟକାଇ ପାରିବେ ନାହିଁ, ଓଡ଼ିଶାରେ ନୂଆ ସରକାର ହେବାରେ କେହି ଅଟକାଇ ପାରିବେ ନାହିଁ, ଏଇଟା ମୋର ପୁରା ବିଶ୍ୱାସ। ଗାଁରେ ଆମକୁ ମାଗଣାରେ 5 କିଲୋ ଚାଉଳ ବ୍ୟକ୍ତି କିଏ ଦେଉଛି? ଚାଉଳ ମାଗଣାରେ କିଏ ଦେଉଛି? ଟିକା କରୋନା ବେଳେ କିଏ ଦେଲା? ଦେଶର ବିକାଶ କିଏ କରାଉଛି? ଦେଶର ନେତୃତ୍ୱ କିଏ କରୁଛି? ତ ନରେନ୍ଦ୍ର ମୋଦି ଓଡ଼ିଶାକୁ 18 ଲକ୍ଷ କୋଟି ଟଙ୍କା ଦେଲେ ଗତ 10 ବର୍ଷରେ। କଂଗ୍ରେସ ଗଲା 10 ବର୍ଷରେ 3 ଲକ୍ଷ ଦେଇଥିଲେ। ଆଠମଲ୍ଲିକ ଅନ୍ତୁଳିଆରେ ହଜାର ହଜାର ଲୋକଙ୍କ ସହ ବିଶାଳ ପଦଯାତ୍ରାରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ। ପରେ ପରେ ଉଗିସ୍ଥିତ ବନଦୁର୍ଗା ମନ୍ଦିରରେ ମାଙ୍କ ଦର୍ଶନ କରିଥିଲେ। ଅନୁଗୁଳ ଆଠମଲ୍ଲିକରୁ କ୍ୟାମେରା ପର୍ସନ ହେମନ୍ତ ସେଠି ଓ ଶୁଭରଞ୍ଜନ ନାଥଙ୍କ ସହ ତାପସ ଦାସ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपणक आम भिडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।